ଚର୍ଚ୍ଚାରେ ଲିଟି ଚୋଖା। ବିହାରରେ ବଢୁଛି ରାଜନୈତିକ ମାହୋଲ, ଲିଟି ଚୋଖା ସହ ରାଜନୈତିକ ଚର୍ଚ୍ଚା, ବଢୁଛି ଲୋକଙ୍କ ଭିଡ଼। ମତ ସଂଗ୍ରହ କଲା ଅର୍ଗସ। ବିହାର ଆସିବେ ମାନେ ଏହାର ମୁଖ୍ୟ ଖାଦ୍ୟ, କୌଣସି ଗଳିକନ୍ଦିରେ ଯାଆନ୍ତୁ, କୌଣସି ଛକରେ ଯାଆନ୍ତୁ, କୌଣସି ଛୋଟିଆ ହୋଟେଲରେ ଯାଆନ୍ତୁ କି କୌଣସି ବଡ଼ ହୋଟେଲରେ ଯାଆନ୍ତୁ, କିନ୍ତୁ ଯେଉଁ ବିହାରର ମୁଖ୍ୟ ଖାଦ୍ୟ ରହୁଛି ବା ମୁଖ୍ୟ ସ୍ନାକ୍ସ ଯାହାକୁ କୁହାଯାଏ ସେ ହେଉଛି ଲିଟି ଚୋଖା। ଆଉ ଏହାକୁ ଖାଇବା ପାଇଁ ପ୍ରତିଦିନ ସକାଳୁ ହେଉ, ସନ୍ଧ୍ୟା ହେଉ, ଦ୍ୱିପହର ହେଉ କିମ୍ବା ରାତି ହେଉ, ସଦାବେଳେ ବିହାରରେ ଯିଏ ଆସିବ ମାନେ ସେ ଲିଟି ଚୋଖା ନିଶ୍ଚିତ ଖାଇବ ଏବଂ ଏହା ହିଁ ହେଉଛି ଏହାର ମୁଖ୍ୟ ଖାଦ୍ୟ। କିନ୍ତୁ ଏହା ପୂର୍ବରୁ ଆମେ ଜାଣିବା ଏଠାକାର ଦୋକାନରେ ଯେଉଁ ଆସୁଛନ୍ତି, ଗ୍ରାହକମାନେ ଆସୁଛନ୍ତି, ଏଠାକାର ଲୋକ ଆସୁଛନ୍ତି, ସ୍ଥାନୀୟ ଲୋକ ଆସୁଛନ୍ତି। ଆଉ ଯେହେତୁ ବର୍ତ୍ତମାନ ନିର୍ବାଚନର ସମୟ ଅଛି, ତ କ'ଣ ରହିଛି ବର୍ତ୍ତମାନ ନିର୍ବାଚନୀ ମାହୋଲ। ବିହାରର ଲୋକପ୍ରିୟ ଖାଦ୍ୟ ଲିଟି ଚୋଖା, ଏହାକୁ ଖାଇବା ପାଇଁ ସବୁ ହୋଟେଲରେ ବଢ଼େ ଲୋକଙ୍କ ଭିଡ଼। ମଇଦା ଓ ଆଳୁରେ ତିଆରି ଏହି ଲିଟି ଚୋଖା ବିହାରରେ ବେଶ ପ୍ରସିଦ୍ଧ। ସକାଳୁ ଟିଫିନ୍ ହିସାବରେ ଖାଇବା ପାଇଁ ବଢ଼ୁଛି ଲୋକଙ୍କ ଫ୍ରିଜ, କିନ୍ତୁ ହୋଟେଲରେ ଲିଟି ଚୋଖା ଖାଇବା ସହ ବଢ଼ୁଛି ରାଜନୈତିକ ଚର୍ଚ୍ଚା। ଯୁବକଙ୍କ ମଧ୍ୟରେ ଚାକିରି ଓ ଶିକ୍ଷାର ଚିନ୍ତା ରହିଥିବା ବେଳେ ଲୋକଙ୍କ ମଧ୍ୟରେ କୃଷକଙ୍କ ଚିନ୍ତା, କାରଣ ନିର୍ବାଚନରେ ଯୁବକଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ସବୁ ଦଳ କରୁଛନ୍ତି ଆପ୍ରାଣ ଚେଷ୍ଟା। କିନ୍ତୁ ବିହାର ଜନତା ରଣନୀତି ଦେଖି ପାଗ ଭିଡ଼ିବାରେ ବେଶ ମାହିର। ବିକାଶ ହେବା ଚାହି, ରୋଜଗାର ମିଳିବା ଚାହି, ପଲାୟନ ରୁକନା ଚାହିଏ, ଔର ଆପକୋ ଜୈସେ ଶିକ୍ଷା ଅଚ୍ଛା ହୋନା ଚାହିଏ, ଏହି ସବୁ ମୁଦ୍ଦା ହେ। ବଜେ ସେ କ୍ୟୁକି ବିଜଲି କା କଣ୍ଡିସନ ଠିକ୍ ହେ, ଦୂସରି କି ରୋଡ଼ ଉଡ଼ ସାରା ହିଁ ସବ ପୁଲ ପୁଲିଆ ସେ ଲେକେ ସାରା ହିଁ ସହି ହେ ବିହାର ମେ ଖାସ କର କି, ଔର ହମ ଲୋକ ତୋ ଦେଙ୍ଗେ ତୋ ନୀତି ସେ ବାବୁ କୁ ଦେଙ୍ଗେ। ବିହାର ନିର୍ବାଚନ ମାହୋଲେ ଲିଟି ଚୋଖାର ମଜା ନେବା ସହ ଜମୁଛି ରାଜନୈତିକ ଘଟି। ଛକରେ ଛକରେ ରାଜନୈତିକ ଚର୍ଚ୍ଚା କରୁଛନ୍ତି ସାଧାରଣ ଲୋକେ। 15 ବର୍ଷର ବିକାଶ ଉପରେ ରହିବ ଲୋକଙ୍କ ଭରସା ନା ନୂଆ ଚେହେରାକୁ ଦେବେ ସୁଯୋଗ, ଏହାକୁ ନେଇ ବଢୁଛି ତର୍କ ବିତର୍କ। ପୂର୍ବରୁ ଚଳିତ ବର୍ଷ ଫେବୃଆରୀ ମାସରେ ଦିଲ୍ଲୀର ହୁନର ହାଟରେ ବିହାର ଲୋକପ୍ରିୟ ଲିଟି ଚୋଖା ଖାଇଥିଲେ ପ୍ରଧାନମନ୍ତ୍ରୀ, ଯାହାକୁ ନେଇ ବିହାରରେ ରାଜନୈତିକ ଚର୍ଚ୍ଚା ବେଶ ସରଗରମ ରହିଥିଲା। ତେଣୁ ବିହାରରେ ଲିଟି ଚୋଖା ଓ ରାଜନୀତିର ଅନେକ ସମ୍ପର୍କ ରହିଛି। ଲିଟି ଚୋଖା ରାଜନୈତିକ ଆଲୋଚନାର କେନ୍ଦ୍ରବିନ୍ଦୁ କହିଲେ ଭୁଲ ହେବ ନାହିଁ। बिहार में स्पेशली देर आर न्यू पॉलिटिकल पार्टीज विच आर इमर्जिंग, तो आई एक्सपेक्ट कि एक अच्छा कॉम्पिटिटिव माहौल होने वाला है एंड एवरी वन हैज़ अंडरस्टूड, सब समझ रहे हैं कि क्या सिचुएशन है। एंड मैंने खुद पर्सनली, आई एम अ डॉक्टर बाय प्रोफेशन, एंड आई हैव पर्सनली फेल्ट कि इन 5 सालों में बिहार में बहुत स्ट्रॉन्ग अर्ज ऑफ डेवलपमेंट लोगों के अंदर देखने के लिए मिला है। एंड आई बिलीव कि यहाँ के लोग आने वाले वक्त में इस समझदारी से वोट करेंगे कि वोट सिर्फ किसी पर्सपेक्टिव पे ना हो, चाहे वो रीजन रिलीजन हो या वो कास्ट हो, वोट डेवलपमेंट को हो, वोट आपके एरिया के जो पॉलिटिकल लीडर्स हैं हु विल वर्क फॉर यू, उनके लिए हो। हकीकत है कोई उम्मीद ही नहीं है कोई भी नेता हो। मुझे बचपन से, मैं 30 ईयर्स का अप्रॉक्स हो चुका हूँ, दोनों सरकार लगभग लगभग सेम देखा, 19-20 मोर और लेस सेम है। 30 साल में ऐसी कौन सी नीति है यार कि तुम अपने स्टेट को चेंज नहीं कर पाए? कौन सी ऐसी नीति आपकी चल रही है 30 साल में? आप हिरोशिमा नागासाकी में देख लो, ब्लास्ट के बाद आज कहाँ से कहाँ चले गए वो देश। खुद को झांक के देख लो, अपने हम लोग के जो नेता हैं आपको खुद समझ में आ जाएगा। तेबे बिहार निर्वाचन रे किए मारिब बाजी ता तो समय कहिब, किंतु लिट्टी चोखा खाइबा समय रे हेउतबा राजनैतिक चर्चा बेस गुरुत्व बहन करुछि। ଏବେ ଦେଖିବାକୁ ବାକି ରହିଲା ଭୋଟ ସମୟରେ ସେମାନେ କେମିତି ଭୋଟ ଦେଉଛନ୍ତି, କେମିତି ସରକାରକୁ କ'ଣ କରିବା ପାଇଁ ସେମାନେ ଆହୁରି ପରାମର୍ଶ ମଧ୍ୟ ଦେଇଛନ୍ତି, ଏବଂ 10 ତାରିଖ ଦିନ ଯେତେବେଳେ ରେଜଲ୍ଟ ଆସିବ ଜଣାପଡ଼ିବ ବିହାରରେ କି ସରକାର କରୁଛି। ପାଟନାରୁ କ୍ୟାମେରା ପର୍ସନ୍ ପୂର୍ଣ୍ଣା ମଣ୍ଡଳଙ୍କ ସହ ଇମ୍ରାନ ଖାନ, ଅର୍ଗସ ନ୍ୟୁଜ୍।